ଏଇଟା ପୁଣି ମୁଁ ତ ଜାଣିଛି ଦୁଇଟା ଦେଖାନି ଇଏ ତିନିଟା କ'ଣ ଓ ତିନିଟା ମାନେ ପୁରା ପ୍ରୋଗ୍ରାମ ହିଟ୍ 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 ଦୁଇଟା ହେଲେ ହିଟ୍ ହିଟ୍ ଇଏ ତିନିଟା ହେଲେ ପୁରା ହିଟ୍ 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 ये जोरदार ताली हो समस्त भाई सिए गुआ किया सिए गुआ किया सिए गुआ किया এইটা পুଣି କେଉଁ ପଇସା ନାଇଁ ଦେଖେ ସିଆଡ଼େ ଦେଖେ ଏଠି କାହିଁ ତାକୁ ଆଣିଯିବ କାଠେଇକି ଭାଇ ଛିଡ଼ା ହେଇଥିଲା ଏତେ ସମୟ ଲାଷ୍ଟକୁ ଆଉ ସମ୍ଭାଳି ପାଇଲାନି ରେଡ଼ି ତ ଭାଇ ମୋର ଯେମିତି ଦେଖାଉଛନ୍ତି ସେ ଯେମିତି ଆକ୍ସନ୍ ଦେଖାଉଛନ୍ତି ହଁ ହଁ ପୁରା ସାଇଲେଣ୍ଟ ମୁଭି ସିଏ ଗୁଆ କିଅ ଗୁଆ जेमती एक्शन अच्छे देखो भाई जेमती एक्शन टी देखे हाँ बड़े जोरदार ताली हो भाई जोरदार ताली हो सिए गुआ किया गुआ वो पिकअप अच्छी भाई मोर तो अधिका तार पिकअप अच्छी सिए गुआ किया सिए गुआ किया